ବର୍ଷା ଛାଡ଼ିଛି, ଦୁର୍ଦ୍ଦଶା ବଢ଼ିଛି। ଚଳିତ ବର୍ଷ ନିମାପଡ଼ା ଅଞ୍ଚଳ ପାଇଁ ଦୁଃଖର କାରଣ ବନୁଛି ଧନୁଆ ନଦୀ। ଏବେ ବର୍ଷା ଛାଡ଼ି ଯାଇଛି ସିନା, ହେଲେ ଗାଁ ଦାଣ୍ଡରୁ ପାଣି ଖସିନି। ଏବେ ବି ରାସ୍ତା ଉପରେ ଜମି ରହିଛି 4 ଫୁଟର ପାଣି। ଘରୁ ବାହାରିଲେ ଡଙ୍ଗା ଭରସା। ବନ୍ୟା ପାଣିରେ ଫସି ରହିଛି ନିମାପଡ଼ା ଗୋପ ବ୍ଲକର ଅନେକ ଅଞ୍ଚଳ। ଗୋପ ବ୍ଲକର ନୂଆ ଖୋଲମରା, ରାହାଙ୍ଗରୋଡ଼ା, ନାଗେଶ୍ୱର ପଞ୍ଚାୟତ ସମେତ 6 ପଞ୍ଚାୟତ ଏବେ ପାଣି ଘେରରେ। ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଶହ ଶହ ପରିବାର ଏବେ ଦୟନୀୟ ସ୍ଥିତିରେ ଭୋକ ଉପାସରେ ଅଛନ୍ତି। ଧନୁଆ ନଦୀରେ ବନ୍ୟା ଯୋଗୁଁ ଗୋପ ବ୍ଲକର ବିଭିନ୍ନ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଶହ ଶହ ପରିବାର ପାଣି ଘେରରେ ଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗାଁକୁ କାଳେ ପାଣି ପଶିଯିବ ସେହି ଡରରେ ବିପନ୍ନ ଲୋକେ ରାତି ତମାମ ବାଲି ବସ୍ତା ରଖି ବନ୍ଧ ଜଗୁଛନ୍ତି। ରାସ୍ତା ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଏକର ଏକର ଜମି ଜଳମଗ୍ନ ହୋଇଛି। ଚାରିଆଡେ ଖାଲି ପାଣି ହିଁ ପାଣି ଦେଖାଯାଉଛି। ପ୍ରଶାସନ ବିପନ୍ନଙ୍କ ପାଖରେ ପହଞ୍ଚି ନଥିବା ଅଭିଯୋଗ ମଧ୍ୟ କରାଯାଇଛି। ଆମକୁ ପ୍ରଶାସନ କିଛି ସାହାଯ୍ୟ ସହଯୋଗ ଦେଉନାହାନ୍ତି କି ଆମେ ଅଣ୍ଟେ ପାଣିରେ ଯିବା ଆସିବା କରୁଛୁ, ଡଙ୍ଗା ବି ଖଣ୍ଡେ ନାହିଁ। ତେଣୁ ଆମର 100 ଏକର ଜମି ଜଳମଗ୍ନ। ତେଣୁ ଗାଈ ଗୋରୁ ଆମେ ଘରେ ବି ଦୁଇଟା ରୋଷେଇ କରିକି ଖାଇପାରନ୍ତୁ, ଗାଈ ଗୋରୁ ଭାରି ହଇରାଣ ହୁଅନ୍ତି। ଆଉ ବହୁତ ଦୁଃଖରେ ଅଛୁ। ଆଉ ପାଣି ବାଡ଼ି ଯାଇଛି, ପାଣି ଚାରିପଟେ 4 ଦିନ ହେଲା ଘେରିକି ଅଛି। ପ୍ରଶାସନର ଦେଖା ନାହିଁ, ଆଉ ଶୁଖିଲା ଖାଦ୍ୟ ନାହିଁ, ରନ୍ଧା ଖାଦ୍ୟ ନାହିଁ, କିଛି ନାହିଁ। ଆଉ କଣ କରିବୁ, ଚୁଲିରେ ପାଣି ପଶି ଯାଉଛି, ରୋଷେଇ ବାସ କରି ଖାଇପାରୁନାହାନ୍ତି। ତେଣୁ ଶୁଖିଲା ଖାଦ୍ୟ ଚୁଡ଼ା କି ଗୁଡ଼ ନାହିଁ କି ଏଠି ସରକାରଙ୍କ ତରଫରୁ ରୋଷେଇବାସ କରି ଖାଇବାକୁ ଦେବାକୁ ନାହିଁ, ଗୋଖାଦ୍ୟ ନାହିଁ ଏବଂ ଏଇଭଳି ଅବସ୍ଥା ବର୍ତ୍ତମାନ ଲାଗି ରହିଛି କି ଯୋଉମାନେ ଘର ବାହାରୁଛି ପଲିଥିନ ନାହିଁ। ସେପଟେ ପୁରୀ ଜିଲ୍ଲା ପିପିଲି ବ୍ଲକ ଭାରତୀପୁର ପଞ୍ଚାୟତର ଜାମ୍ବିଲ ଗାଁ ଏବେ ପର୍ଯ୍ୟନ୍ତ ବନ୍ୟା ଜଳରେ ବୁଡ଼ି ରହିଛି। ଦୟା ନଦୀର ବନ୍ୟା ଜଳ ଭାରତୀପୁର ଓ କଣ୍ଟି କାଜରେ ଅତ୍ୟଧିକ ମାତ୍ରାରେ ପ୍ରବାହିତ ହେବା ଯୋଗୁଁ ଜାମ୍ବିଲ ଗାଁର ପ୍ରାୟ 200 ପରିବାର ଆଜକୁ 6 ଦିନ ହେବ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ଭିତରେ ଚାଲୁଛି ବନ୍ୟା ଜଳ, ଚୁଲି ଭିତରେ ପାଣି, ଲୋକେ ହୋଇଛନ୍ତି ବେଘର, ଗାଁରେ ଚାଲିଛି ଅଣ୍ଟାଏ ଉଚ୍ଚର। ବାତ୍ୟା ଆଶ୍ରୟସ୍ଥଳୀ ଥିବା ଯୋଗୁଁ ସ୍ଥାନୀୟ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି ବିପନ୍ନ। ହେଲେ 300 ଲୋକଙ୍କ ପାଇଁ ରହିବା ପାଇଁ ପର୍ଯ୍ୟାପ୍ତ ନହେବାରୁ ବିପନ୍ନ ରାସ୍ତା ଉପରେ ଦିନ ରାତି ବସି ରହିଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ ପଲିଥିନ ଦେବାର ବ୍ୟବସ୍ଥା କରିନଥିବାରୁ ଲୋକେ ବିଭିନ୍ନ ସମସ୍ୟା ଭୋଗୁଛନ୍ତି। ବନ୍ୟା ଜଳରେ ଘର ଭାଙ୍ଗି ଯାଇଛି, ଟମ୍ବୁ ପକେଇକି ଅଛି। ଆଜି ଯାଏ ମୋତେ ଆସି, ମୁଁ 81 ମସିହାରେ ବୋହୂ ହେଲାଣି, ମୋତେ ଖଣ୍ଡେ ଇନ୍ଦିରାବାସ ମିଳୁନି। ଆଉ ସେମିତି ଝାଟି ମାରିଟି ଘରେ ଅଛି, ଏମିତି ବନ୍ୟା ଜଳରେ ଘର ଭାଙ୍ଗିଯାଇଛି, ଟମ୍ବୁ ପକେଇ ଅଛି। କ'ଣ ବନ୍ୟା ପାଣିରେ ତ ଘର ଦ୍ୱାର ଭାଙ୍ଗିଯାଇଛି, ଆଉ ପର ଘରେ ଆସିକି ଅଛୁ। ଆଉ ଛାତ ଘର ଖଣ୍ଡେ ନାହିଁ, ତ ଝାଟି ମାଟି ଘରେ ଆସିକି ଅଛୁ। ଆଉ କ'ଣ କରାଯିବ ଯେତେରେ, ସରକାର ତ କିଛି ବୁଝୁନାହାନ୍ତି। ସାର୍ 4 ଦିନ ହେଲାଣି ତ ପାଣି ଘରେ, ଛୁଆପିଲାଙ୍କୁ ଟିକେ ଢିପ ଜାଗା ଦେଖିକି ଉଠେଇ ଦେଇଛୁ। ଆଉ ଗୁହାଳ ଫଳ ଗାଈ ଗୋରୁ ରଖିଛୁ, ଗୁହାଳ ବି ବୁଡ଼ିଗଲେ। ସରକାର କିଛି ସାହାଯ୍ୟ କରୁନାହାନ୍ତି, ଯଦି କରନ୍ତେ ପକା ପକା ଘର ଆମେ ଖୁସି ହୁଅନ୍ତୁ। ତେବେ ବନ୍ୟା ବିପନ୍ନଙ୍କ ଅବସ୍ଥା ଏଭଳି ରହିଥିବା ବେଳେ ପ୍ରଶାସନ ଏଯାଏ ପହଞ୍ଚି ନାହିଁ କି କୌଣସି ସହାୟତା ମିଳିନଥିବା ଅଭିଯୋଗ ହେଉଛି। ଏହାସହ ବିପନ୍ନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ପୁରୀ ଗୋପରୁ ପ୍ରଶାନ୍ତ ରାୟଙ୍କ ସହ ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।